ହାଏ ହ୍ୟାଲୋ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଛୋଟ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏତେ ଖୁସିର ସହିତ ସ୍ୱାଗତ କରିଛି, କିନ୍ତୁ ଆଗକୁ କ'ଣ ଅଛି ସେଇଟା ଆପଣମାନେ ଦେଖିବେ, ଖୁସି କି ଦୁଃଖ। ତ ଲୋକଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଯେକୌଣସି ଜାଗାରେ ଯିଏ ବି ହଉ, ମୋତେ ଯଦି କିଛି ବି କରିବାକୁ ପଡ଼େ ତାଙ୍କମାନଙ୍କ ପାଇଁ ମୁଁ କରିଛି। ମୋ ଫ୍ୟାମିଲି ମନା କଲା ପରେ ବି, ନାଇଁ ସେ ଭଲ ନାହିଁ, ସେ ଇଏ ସେମିତି କରେନି, ଫିର୍ ବି ମୁଁ ତାଙ୍କ କଥା କାଟିକି ନ ଶୁଣିକି ସେମାନଙ୍କୁ ହେଲ୍ପ କରିଛି। ଘରେ କହିଛନ୍ତି ସେ ଭଲ ନୁହଁ, ସେ ଇଏ ସେ, ଫିର୍ ବି ମୁଁ ସେମାନଙ୍କୁ ହେଲ୍ପ କରିଛି। କିନ୍ତୁ ମୋତେ ତା ବଦଳରେ କିଛି ପ୍ରଶଂସା କି କିଛି ଖୁସି, ସେଇଟା ତ ଆଶା କାହା ପାଖରୁ ଏବେ ଆଜିକାଲି କରାଯାଇପାରିବ ନାହିଁ। ହେଲେ ମୁଁ ରଖିଥିଲି, କାହିଁକିନା ଯେହେତୁ ମୁଁ ବହୁତ କ୍ଲୋଜ୍ ଥିଲି। ନାଇଁ ସେମିତି ସେ ହେବେନି କି ସେମିତି କରିବେନି, କହିବେନି। ହେଲେ ମୋତେ ଲାଷ୍ଟରେ କ'ଣ ମିଳିଲା ଜାଣିଛନ୍ତି? ଲୁହ, ଯେଉଁଟାକି କେହି କେବେ ଆଶା କରନ୍ତିନି। ଆଜିକାଲିକା ଟାଇମ୍ରେ ସମସ୍ତେ କହୁଛନ୍ତି ସମସ୍ତଙ୍କୁ ହେଲ୍ପ କର, ହେଲ୍ପ କର। କରିବା ପାଇଁ ମନା ନାହିଁ, ଯିଏ ହେଲ୍ପ କରୁଛି ତାକୁ ମନ ରଖିବାର ଅଛି, ନା କି ଯିଏ ଆପଣମାନଙ୍କୁ ହେଲ୍ପ କରୁନି ଆପଣ ତାକୁ ମନ ରଖୁଛନ୍ତି ଆଉ ଯିଏ କରୁଛନ୍ତି ତାକୁ ଲାତ ମାରି ଦେଉଛନ୍ତି। ମୁଁ ଏ କଥା ଟିକେ କହୁଛି କ'ଣ ପାଇଁ, ପ୍ରାୟ ସମସ୍ତଙ୍କ ସାଥିରେ ଏଇଟା ହିଁ ହେଉଛି। ଆଉ ବହୁତ ଦିନ ହେଲାଣି ମୁଁ ଏ କଥାଟା ସେୟାର କରିବି ବୋଲି ଭାବିଥିଲି, କାହିଁକି ନା ମନ ଭିତରେ ରହିକି ବହୁତ କଷ୍ଟ ଲାଗୁଛି। ଆପଣମାନେ ଯାହା ସହିତ ଏମିତି ହେଇଥିବେ ଆପଣମାନେ ସେ ଜାଣିପାରୁଥିବେ କି ହଁ ମୋ ସହିତ ବି ଏମିତି ହେଇଛି। ତ ଆପଣମାନେ ବି ସେୟାର କରନ୍ତୁ, ଆପଣମାନଙ୍କୁ ବି ହାଲକା ଲାଗିବ, ଟିକେ ଖୁସି ଲାଗିବ। ଭଲ ପାଇବା ଏମିତି ସମସ୍ତଙ୍କୁ ଦିଅନ୍ତୁ, ଆପଣମାନଙ୍କୁ ବି ସମସ୍ତେ ଏମିତି ଭଲ ପାଇବା ଦେବେ, ନା କି ତାକୁ ଯାହାକୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ସେ କେବେ ବି ଆପଣମାନଙ୍କୁ ଭଲ ପାଇବା ଦେବେନି।